ପିଲାମାନେ ଆଜିର ପ୍ରଥମ ପ୍ରଶ୍ନ ଆମ ଦେଶ ଭାରତରେ କେଉଁ ପ୍ରକାର ଶାସନ ପ୍ରତିଷ୍ଠିତ ଉତ୍ତର ଗଣତାନ୍ତ୍ରିକ ଶାସନ ପରବର୍ତ୍ତୀ ପ୍ରଶ୍ନ ମୁମ୍ବାଇର ପୂର୍ବ ନାମ କ'ଣ ଥିଲା ଉତ୍ତର ବମ୍ବେ ପରବର୍ତ୍ତୀ ପ୍ରଶ୍ନ ମ୍ୟାକମୋହନ ଲାଇନ କେଉଁ ଦୁଇ ଦେଶର ସୀମାରେଖା ଉତ୍ତର ଭାରତ ଓ ଚୀନ ପରବର୍ତ୍ତୀ ପ୍ରଶ୍ନ ଲାଲକିଲା କିଏ ତିଆରି କରିଥିଲେ ଉତ୍ତର ଶାହାଜାହାନ ପରବର୍ତ୍ତୀ ପ୍ରଶ୍ନ ଭାରତର ରକେଟ୍ ପ୍ରକ୍ଷେପଣ କେନ୍ଦ୍ର କେଉଁଠି ଉତ୍ତର ଥୁମ୍ବା ପରବର୍ତ୍ତୀ ପ୍ରଶ୍ନ ଭାରତ କେତେ ଥର କ୍ରିକେଟରେ ବିଶ୍ୱ ବିଜୟୀ ହୋଇଛି ଉତ୍ତର ଦୁଇ ଥର ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଘୋଷିତ ହେଲା ଉତ୍ତର 1936 ମସିହା ଏପ୍ରିଲ ମାସ ଏକ ତାରିଖ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ ଉତ୍ତର ପରଶୁରାମ ମନ୍ଦିର ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି ବୋଲି କୁହାଯାଏ ଉତ୍ତର ବାଲେଶ୍ୱର ପରବର୍ତ୍ତୀ ପ୍ରଶ୍ନ ମହାନଦୀ କେଉଁଠି ସାଗର ସଙ୍ଗମ କରିଛି ଉତ୍ତର ପାରାଦ୍ୱୀପ ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ଫୋନର ଉଦ୍ଭାବକ କିଏ ଉତ୍ତର ଡକ୍ଟର ମାର୍ଟିନ କପର ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା ଉତ୍ତର 1947 ମସିହା ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ ଉତ୍ତର ଭୁବନେଶ୍ୱର ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ପକ୍ଷୀ ବିହାର କେଉଁଠି ଉତ୍ତର ଚିଲିକା ପରବର୍ତ୍ତୀ ପ୍ରଶ୍ନ କେଉଁ ହ୍ରଦଟି ଅଶଖୁରାକୃତି ଉତ୍ତର ଅଂଶୁପା ହ୍ରଦ ପରବର୍ତ୍ତୀ ପ୍ରଶ୍ନ କବି ସୂର୍ଯ୍ୟ ନାମରେ କିଏ ପରିଚିତ ଉତ୍ତର ବଳଦେବ ରଥ ପରବର୍ତ୍ତୀ ପ୍ରଶ୍ନ ପାଟଳୀପୁତ୍ରର ନୂଆ ନାମ କ'ଣ ଉତ୍ତର ପାଟନା ପରବର୍ତ୍ତୀ ପ୍ରଶ୍ନ ସିଂହ ସଂରକ୍ଷିତ ଅଞ୍ଚଳର ନାମ କ'ଣ ଉତ୍ତର ଗିର୍ ପିଲାମାନେ ଆଜିର ଶେଷ ପ୍ରଶ୍ନ ଶ୍ୱେତ ସୁବର୍ଣ୍ଣ କାହାକୁ କୁହାଯାଏ ଉତ୍ତର ତୁଳା